ଏମିତି ସମୀକ୍ଷା ବା ମିଶନ ଶକ୍ତି ଡିପାର୍ଟମେଣ୍ଟ ସହିତ ମୋର ପରିଚୟ ହଉ ତା ପାଇଁ ମୁଁ ଆସିଥିଲି। ଥ୍ୟାଙ୍କସ ଦେବୀ ସେକ୍ରେଟେରୀଙ୍କୁ, ଶାଳିନୀ ମ୍ୟାଡ଼ାମଙ୍କୁ, ବିନୀତ ବାବୁଙ୍କୁ ଯେ ଓଏଲ୍ଏମ୍ ଦେଖୁଛନ୍ତି। ବହୁତ କମ ମୁଁ କାଲି ସନ୍ଧ୍ୟାରେ କହିଲି, ଆଜି ସକାଳେ ଆମେ ସମସ୍ତଙ୍କ ସହିତ ବସିଲୁ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି। ମିଶନ ଶକ୍ତି ଓଡ଼ିଶାରେ ତାର ଭବିଷ୍ୟତ କ'ଣ ହବ, ଆପଣଙ୍କ ପ୍ରଶ୍ନର ସିଧା ଉତ୍ତର ହେଉଛି ମିଶନ ଶକ୍ତି ଯଦି ତା ଲକ୍ଷ୍ୟରେ ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱରୂପ ହିଁ ହବ। ଦେଖନ୍ତୁ, ମିଶନ ଶକ୍ତି ଗୋଟେ ମାଇକ୍ରୋ ସରକାର। ସମୀକ୍ଷାରୁ ଜାଣିଲି 19 ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବରେସନ ଅଛି। ଅନେକ ୟୁଏନ୍ ଏଜେନ୍ସି ମାନଙ୍କ ସହିତ ବି କୋଲାବରେସନ ଅଛି, ଏବଂ ଗାଁରେ କାମ କରୁଥିବା ସାଧାରଣ ମହିଳାମାନଙ୍କ ସହିତ ବି ମିଶିଅଛି, ଯେଉଁଥିରେ ବିଶ୍ୱ, ରାଜ୍ୟ, ଗାଁ ମିଶିକିରି ଅଛି। ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଓଡ଼ିଶାକୁ ଏକ ବିକଶିତ ନମ୍ବର 1 ରାଜ୍ୟରେ ପହଞ୍ଚାଇବା ପାଇଁ 50% ଜନସଂଖ୍ୟାର ଯୋଗଦାନରେ ଆମେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସାମାଜିକ ସ୍ଥିତି, ମହିଳାଙ୍କର ଅବସ୍ଥିତି, ଏହାକୁ ଦ୍ରୁତ ଗତିରେ ବିକାଶ ହେବା ଆପଣ 100 ଦିନ ଭିତରେ ଦେଖିପାରିବେ। ଦେଖନ୍ତୁ, ସମୀକ୍ଷାରେ ଯାହା ମୋତେ ଦେଖାଗଲା, ମୁଁ କହିଲି କି ବିକଶିତ ଓଡ଼ିଶା ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀଙ୍କର ଅଛି, ମିଶନ ଶକ୍ତି ହିଁ ଗୋଟେ ଡିପାର୍ଟମେଣ୍ଟ ଯିଏ ତାକୁ ସାକାର କରିବ। ସାଧାରଣ ଲୋକଙ୍କର ପ୍ରଶ୍ନ ରହିବ ଯେ ମିଶନ ଶକ୍ତି ଆଗକୁ ଚାଲିବ ଏବଂ ତା ରୂପରେଖ ବଦଳିବ। ଦେଖନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ବିଭାଗର ମନ୍ତ୍ରୀ, ଏଇଟା କେବେ ସନ୍ଦେହ କରିବା କଥା ନାହିଁ କି ଇଏ ଚାଲିବ କି ବନ୍ଦ ହବ। ମିଶନ ଶକ୍ତି ଆଗକୁ ଦୌଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କି ମିଶନ ଶକ୍ତି ଗୋଟେ ସମୂହ ଯେଉଁଥିରେ ବିଶ୍ୱର ଅର୍ଗାନାଇଜେସନ ବି କାମ କରୁଛନ୍ତି, ରାଜ୍ୟର, ଦେଶର ଏବଂ ଗାଁର ଲୋକମାନେ ବି କାମ କରୁଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଓଡ଼ିଶା 1 ନମ୍ବର ରାଜ୍ୟ ଭାବେ ତିଆରି ହବ। ପ୍ରଧାନମନ୍ତ୍ରୀ କହିଛନ୍ତି ବିଶ୍ରାମ ନାହିଁ, ଆମୋଦ ପ୍ରମୋଦ ନାହିଁ, ଓଡ଼ିଶାର ବିକାଶ କରିବାର ଅଛି। ମୋର ତ ଛୁଟି ଦରକାର ହିଁ ନାହିଁ, ବଟ୍ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ, ସେମାନେ ବି ଛୁଟି ଦିନରେ ବସୁମାତା ଗାଧୁଆରେ ମହିଳା ବିଭାଗର ମନ୍ତ୍ରୀଙ୍କୁ ମିଶନ ଶକ୍ତିକୁ ଦେଖିବାକୁ ସୁଯୋଗ ଦେଲେ, ତା ପାଇଁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।